କଣାସ ଅଞ୍ଚଳରେ ଶିକ୍ଷାର ବତୀଘର କୁହାଯାଉଥିବା କଣାସ ହାଇସ୍କୁଲ 75 ବର୍ଷରେ ପାଦ ଦେଇଛି। ପୁରୀ ଜିଲ୍ଲା କଣାସ ଉଚ୍ଚ ବିଦ୍ୟାଳୟର 75ତମ ପୂତି ଅବସର ପାଳନରେ ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀ ଗଣେଶ ଲାଲ ଆଜି କଣାସ ଗସ୍ତ କରି ସରକାରୀ ଉଚ୍ଚ ବିଦ୍ୟାଳୟରେ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେଇ ପ୍ରାଣମାମୀ ବିଦ୍ୟାଳୟର ଫଳକ ଉନ୍ମୋଚନ କରିଛନ୍ତି। ସାଧାରଣ ସଭାରେ ଯୋଗଦେଇ ସମସ୍ତ ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କ ଗ୍ରହଣରେ ଉଦ୍ବୋଧନ ଦେଇଥିଲେ। ସେପଟେ ପୂର୍ବତନ ବିଧାୟକ ରମାରଞ୍ଜନ ବଳିଆର ସିଂ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଲେଖା ମହାପାତ୍ର, ଆଲୁମିନିୟମ ଟ୍ରଷ୍ଟ ସମ୍ପାଦକ ମହେନ୍ଦ୍ର ରଣସିଂ ମଞ୍ଚରେ ଉପସ୍ଥିତ ଥିଲେ। ତେବେ ମହାମହିମ ରାଜ୍ୟପାଳ ଗଣେଶ ଲାଲଙ୍କର ଅଭିଭାଷଣରେ ମୁଗ୍ଧ ହୋଇଥିଲେ ସମସ୍ତ ଜନସାଧାରଣ। ଶେଷରେ ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରେଷ୍ଠ ଆତ୍ମା ମୋର ହୃଦୟରେ ଅଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ମନେ ପକାଇ ବକ୍ତବ୍ୟ ଶେଷ କରିଥିଲେ ମହାମହିମ ରାଜ୍ୟପାଳ ଗଣେଶ ଲାଲ। କଣାସ ସରକାରୀ ହାଇସ୍କୁଲର 75ତମ ଜୟନ୍ତୀ ବା 75 ବର୍ଷ ପୂର୍ତ୍ତି ହେଇଛି। ମହାମହିମ ରାଜ୍ୟପାଳ ଗଣେଶ ଲାଲ ଏଇ ମାତ୍ର ଏ ଉତ୍ସବରେ ଯୋଗ ଦେଇଛନ୍ତି ଏବଂ ସ୍ମୃତି ଫଳକ ଉନ୍ମୋଚନ କରି ଯାଇଛନ୍ତି। ଭାରତବର୍ଷ ସ୍ୱାଧୀନତା ହେବାର 75 ବର୍ଷ ହେଲା। ଦେଶ ଅମୃତ ମହୋତ୍ସବ ପାଳନ କଲାବେଳେ କଣାସ ଅଞ୍ଚଳରେ 75 ବର୍ଷ ପୂର୍ତ୍ତି କଣାସ ହାଇସ୍କୁଲ ଯିଏକି ଏ ଅଞ୍ଚଳର ଗର୍ବ ଏବଂ ଗୌରବ ତା ଅତ୍ୟନ୍ତ ଆନନ୍ଦର ବିଷୟ। ଏ ଅଞ୍ଚଳର ହଜାର ହଜାର ପ୍ରାକ୍ତନ ଛାତ୍ର, ଅଞ୍ଚଳର ବୁଦ୍ଧିଜୀବୀ ଏବଂ ଶୁଭେଚ୍ଛୁ ସମସ୍ତେ ଏ ଉତ୍ସବର ଆୟୋଜନ କରିଥିଲେ। ଏ ମୁହୂର୍ତ୍ତ ଏକ ଐତିହ୍ୟପୂର୍ଣ୍ଣ ମୁହୂର୍ତ୍ତ ଏବଂ ଏ ମୁହୂର୍ତ୍ତ ଆଉ 25 ବର୍ଷ ପରେ 100 ବର୍ଷ ପରେ ଆସିବ ଏବଂ ଆମେ ସେତେବେଳେ କିଏ ଥିବା ନଥିବା ନିଶ୍ଚିତ ଭାବରେ ଏ ଅଞ୍ଚଳର ଉନ୍ନୟନ ଦୃଷ୍ଟିକୋଣରୁ, ଏ ଅଞ୍ଚଳରେ ଶିକ୍ଷା ଆନ୍ଦୋଳନ ଦୃଷ୍ଟିକୋଣରୁ, ଏ ଅଞ୍ଚଳରେ ବିକାଶ ଦୃଷ୍ଟିକୋଣରୁ କଣାସ ହାଇସ୍କୁଲର ପ୍ରମୁଖ ଭୂମିକା ଅଛି। ସତ୍ୟବାଦୀ ଯୁଗ 1909-1926 ପର୍ଯ୍ୟନ୍ତ ଯୁଗ ଥିଲା। ବକୁଳବନ ସେତେବେଳେ ସ୍ୱାଧୀନତା ପୂର୍ବର ଥିଲା। ସ୍ୱାଧୀନତା ପରେ ପୁରୀ ଜିଲ୍ଲାରେ ଯଦି କୌଣସି ହାଇସ୍କୁଲ ଗଢ଼ି ଉଠିଥିଲା ସେ ହେଉଛି କଣାସ ହାଇସ୍କୁଲ। ଆଜି ସେ ଉତ୍ସବ ପାଳିତ ହୋଇଛି, ଆମେ ସମସ୍ତେ ଆନନ୍ଦିତ। କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିଓ ନ୍ୟୁଜ୍।